ଦେଖନ୍ତୁ, ପହିଲା ତ ଆପଣଙ୍କୁ ନୂଆଖାଇର ଢେର ସାରା ଶୁଭେଚ୍ଛା। ବର୍ତ୍ତମାନ ଆମେ ଅଛୁ ବୌଦ୍ଧ ଜିଲ୍ଲାର ଯୋଉ ରହିଛନ୍ତି ରଥ ଫ୍ୟାମିଲି, ଯେନ୍ଠାନେ କି ପାଖାପାଖି 150 ଜଣ ଏକାଠି ରହିକିରି ସେମାନେ ନୂଆଖାଇ ଥିସନ୍। ଦେଖିପାରୁଥିବେ ପୁରା ମାହୋଲ କେମିତି ଅଛି, ସମସ୍ତେ ଗୋଟେ ସ୍ଥାନରେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ଏଟା ଯେମିତି କି ସମସ୍ତେ ଧୋତି ଗାମୁଛା ପିନ୍ଧିଛନ୍ତି। ଅନ୍ୟପଟେ ଦେଖିପାରୁଥିବେ ଝିଅମାନେ ଅଛନ୍ତି, ତାଙ୍କର ଯୋଉ ଝିଅମାନେ ଅଛନ୍ତି ଏମାନେ ସମସ୍ତେ ସମ୍ବଲପୁରୀ କପଡା ପିନ୍ଧିଛନ୍ତି। ଅନ୍ୟପଟେ ଏଇ ସାଇଡକୁ ଦେଖିବି ଯୋଉ ଆଉ ଗୋଟେ ସାଇଡ ରହିଛି, ଏଇ ସାଇଡରେ ସେମାନେ ସମ୍ବଲପୁରୀ ପରିଧାନ କରିଛନ୍ତି ଏବଂ ଏଇଠି ସମସ୍ତେ କଳାକାର ମଧ୍ୟ ଅଛନ୍ତି। କିଏ ଗୀତ ଗାଉଛନ୍ତି, କିଏ କବିତା ଲେଖିଛନ୍ତି, କିଏ ଏମିତି ସମସ୍ତେ ମିଶିକି ଏଇ ଜାଗାରେ ନୂଆ ଖାଇଛନ୍ତି ଏବଂ ଗୋଟେ ଭାଇଚାରା ପର୍ବ ସୃଷ୍ଟି କରିଛନ୍ତି। ପାଖାପାଖି 4ଟା ଜେନେରେସନ ଏଇ ଜାଗାରେ ଅଛନ୍ତି। କାଣା କହିବେ ଆଜ୍ଞା, ଆପଣ ସମସ୍ତେ ଦୂର ଦୂରାନ୍ତରେ ରହୁଛନ୍ତି, ଗାଁକୁ ଆସୁଛନ୍ତି, କେମିତି ଖୁସି ଲାଗୁଛି? ନୂଆଖାଇ ଜୁହାର, ଖୁସି ତ ବହୁତ ହେସି। ଗୋଟେ ବର୍ଷକେ ଆମେ ଥରେ ଏନ୍ତା ଏକାନେ ମିଶବା ଲାଗି ଚାନ୍ସ ପାଇସୁଁ। ଛୁଆମାନେ କିଏ ବାହାରେ ରହୁଛନ୍, କିଏ ପାଠ ପଢୁଛନ୍, କିଏ ଚାକିରି କରୁଛନ୍, ସମସ୍ତେ ଦାଦାମାନେ ଭାଇମାନେ ସମସ୍ତେ ବାହାରେ କିଏ ଚାକିରି କରୁଛନ୍, କିଏ କେନେ ଏଷ୍ଟାବ୍ଲିଶ୍ କରିଛନ୍। ହେନ୍ତା ବାକି ଇ ଗୋଟେ ଟାଇମ୍ରେ ସମସ୍ତେ ଚାହସନ୍ କି ଗାଁକେ ଆସ୍ମୁ ଆଉ ଏନ୍ତା ସମସ୍ତଙ୍କ ସାଙ୍ଗେ ମିଶିକରି ଗୋଟେ ଦିନ ଆମେ ସେଲିବ୍ରେଟ୍ କର୍ମୁ, ଖୁସି ମନାମୁ। ତ ଆଜି ସମସ୍ତେ କାଲି ଠାନୁ ଆମର ପ୍ରିପାରେସନ୍ ଚାଲିଛି। ଛୁଆମାନେ ତ ହ୍ୱାଟ୍ସଆପ୍ ଗ୍ରୁପ୍ କରିକିରି କିଏ ଗାଇବେ କିଏ କାଣା ନାଚ୍ବେ ସବୁ କରିଥିସନ୍। ଆର୍ ଆମେମାନେ ବି କାଣା ପ୍ରିପେୟାର କର୍ମୁ, କେନ୍ ନୂଆ ଆଇଟମ୍ଟେ କର୍ମୁ ହେନ୍ତା ବି ଚିନ୍ତା କରିଥିସୁଁ। ଆଉ ଯେନ୍ଟାକି କାଲି ରାତି ଠାନୁ ଆମେ ପ୍ରିପେୟାର ଆରମ୍ଭ କରିଥିଲୁ ଆର୍ ଏହାଦେ ଅଲମୋଷ୍ଟ ସେଟା ସର୍ବାକେ ଯାଉଛେ, ପ୍ରିପାରେସନ୍ ସରିଯାଇଛେ। ଅପେକ୍ଷା ଖାଲି ନୂଆ ଲାଗ୍ବା, ଆମର ଗୁଢ଼ିନେ ଏବେ ବି ବାଜା ବାଜୁଛେ, ପୂଜା ଚାଲିଛେ। ଏଇଟା ହେଇସାରିଲା ପରେ ଆମେ ନୂଆ ଖାଇମୁ ଘରେ, ଯିଏ ଆମର ବଡ଼ ଅଛନ୍, ମୋର ଶାଶୁ ଯିଏ ଆମର ଫ୍ୟାମିଲିରେ ସବୁନୁ ବଡ଼, ସିଏ ଆମକୁ ସମସ୍ତଙ୍କୁ ନୂଆ ଦେବେ। ନୂଆ ଖାଇ ସାରିଲା ପରେ ସମକେ ସବୁ ମୁଡ଼ିଆ ମାରମୁ, ବଡ଼ମାନଙ୍କୁ ମୁଡ଼ିଆ ମାରମୁ। ତାପରେ ଆମେ ଯାହା ରୋଷେଇ କରିଛୁ, ଯାହା ରାନ୍ଧିଛୁ, ସେଟାକେ ଆମେ ଖାଇମୁ। ସନ୍ଧ୍ୟାରେ ସବୁ ଛୁଆମାନେ କଲଚରାଲ ପ୍ରୋଗ୍ରାମ ଗୋଟେ କରିବେ, ନିଶ୍ଚିତ ଭାବରେ କଲଚରାଲ ପ୍ରୋଗ୍ରାମ ବି କରିବେ। ଗୀତ ବି ପ୍ରିପାରେସନ ହେଇସାରିଲାନ, ଆଉ ଗୋଟେ ଗୀତ ଶୁଣମା। ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋର ଜୀବନ ଗା, କନକାଲିଆ ଫୁଲମାଲିଆ ନୀଳ ରତନ। ହାଇ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, କନକାଲିଆ ଫୁଲମାଲିଆ ନୀଳ ରତନ। କୃଷ୍ଣ କି କରିଛି ମୁଇଁ ଜୀବର ଜୀବନ ଗା, କନକାଲିଆ ଫୁଲମାଲିଆ ନୀଳ ରତନ। ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, କନକାଲିଆ ଫୁଲମାଲିଆ ନୀଳ ରତନ।